ରାଜନୀତି ମୈଦାନରେ ରାଜା ଓ ମିଶ୍ର ପରିବାର ଭିତରେ ଚାଲେ ଘମାଘଟ ଲଢ଼େଇ। ରବିବାର ବଲାଙ୍ଗୀର ରାଜନୀତିରେ ସାମ୍ନାକୁ ଆସିଛି ଏକ ବିରଳ ଘଟଣା। ନରସିଂହ ମିଶ୍ରଙ୍କ ଘରକୁ କଳିକେଶ ଗଲେ ଆଉ ମହାପ୍ରସାଦ ଦେଇ ଆଶୀର୍ବାଦ ନେଲେ। ନରସିଂହଙ୍କ ପତ୍ନୀ ମା ସମାନ, ତେଣୁ ପାଦ ଛୁଇଁ ପ୍ରଣାମ କଲି। ନରସିଂହଙ୍କ ସାନ ପୁଅ କହିଲେ ରାଜନୈତିକ ଉଦ୍ଦେଶ୍ୟ ହୋଇଥିଲେ ଭୁଲ କଥା, ବୁଲିବା ସମୟରେ କଳିକେଶ ପଶିଗଲେ ନା ଚର୍ଚ୍ଚାକୁ ଆସିବେ ବୋଲି ଏମିତି କଲେ। ଇଏ ହେଉଛି ଗତ ରବିବାରର ଦୃଶ୍ୟ। ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ବଲାଙ୍ଗୀରରେ ପହଞ୍ଚିଥିଲା। ସହର ଭିତରେ ଜଗନ୍ନାଥପଡ଼ାର ଜଗନ୍ନାଥ ମନ୍ଦିରରୁ ଭଜନ କୀର୍ତ୍ତନ କରି କଳିକେଶ ଓ ତାଙ୍କ ସମର୍ଥକମାନେ ଘର ଘର ବୁଲି ମହାପ୍ରସାଦ ବାଣ୍ଟିଥିଲେ। ଏହି କ୍ରମରେ 12 ନମ୍ବର ୱାର୍ଡରେ ଥିବା କଂଗ୍ରେସର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଘରେ ପହଞ୍ଚିଥିଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଳିକେଶ ସିଂହ ଦେଓ। ଅବଶ୍ୟ ଘରେ ଅନୁପସ୍ଥିତ ଥିଲେ ବିଧାୟକ ନରସିଂହ ମିଶ୍ର। ତାଙ୍କ ପତ୍ନୀ କୁସୁମ ମିଶ୍ର ବାହାରକୁ ଆସି କଳିକେଶଙ୍କ ଠାରୁ ମହାପ୍ରସାଦ ଗ୍ରହଣ କରିଥିଲେ। ଗଣମାଧ୍ୟମର କ୍ୟାମେରା ଆଗରେ ଗୋଡ଼ ଧରି ଆଶୀର୍ବାଦ ନେଇଥିଲେ କଳିକେଶ। ହସି ହସି କଳିକେଶଙ୍କୁ ଆଶୀର୍ବାଦ ଦେଇଥିଲେ ନରସିଂହ ମିଶ୍ରଙ୍କ ପତ୍ନୀ କୁସୁମ ମିଶ୍ର। ପରେ ନରସିଂହଙ୍କ ବଡ଼ ପୁଅ ତଥା ଆଇନଜୀବୀ ଅମରେନ୍ଦ୍ର ମିଶ୍ର ଓ ତାଙ୍କ ପୁଅଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। ଅବଶ୍ୟ ଘଟଣା ଏବେ ସ୍ଥାନୀୟ ରାଜନୀତିକୁ ସରଗରମ କରିଥିବା ବେଳେ କଳିକେଶ କହିଛନ୍ତି ମା ସମାନ ହୋଇଥିବାରୁ ଆଶୀର୍ବାଦ ନେଲି, ତାଙ୍କ ପୁଅ ନାତିଙ୍କ ସହ କିଛି ସମୟ ଆଲୋଚନା କଲି। ଆମ ଜଗନ୍ନାଥ ମହାପ୍ରକଳ୍ପର ପରିକ୍ରମାର ଉଦ୍ଘାଟନ ସମୟରେ ପ୍ରତ୍ୟେକ ଘରୁ ଆମେ ଚାଉଲ ଆଉ ଗୁଆଟା ନେଇକରି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଚଢ଼ିଥିଲୁ। ଆଉ ସେ ବଦଲାରେ ଆମେ ଭାବିଲୁ କି ଆମେ ସେ ଜାଗାରୁ ମହାପ୍ରସାଦ ଆଣିକରି ପ୍ରତ୍ୟେକ ଘରକୁ ଦେବୁ। ତାଙ୍କର ପୁଅ ଥିଲେ ଅମରେନ୍ଦ୍ର ବାବୁ, ତାଙ୍କର ନାତି ଆଉ ଅମରେନ୍ଦ୍ର ବାବୁଙ୍କର ମା ଥିଲେ, ତ ତିନି ଜଣଙ୍କୁ ଭେଟିଲୁ, ତାଙ୍କୁ ପ୍ରସାଦ ଦେଲୁ। ଆଉ ତା ଛଡ଼ା ଆମେ ଅନେକ ଅନ୍ୟ ବ୍ୟକ୍ତିଙ୍କ ଘରକୁ ବି ଗଲୁ ଆଉ ତାଙ୍କୁ ଭେଟିକରି ପ୍ରସାଦ ଦେଲୁ। ନାଇଁ ନିଶ୍ଚୟ ସେ ମା ସମାନ ଅଛନ୍ତି, ଗୋଟେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କୁ ପ୍ରସାଦ ଦେବା ସମୟରେ ମୁଁ ଆଶୀର୍ବାଦ ତାଙ୍କର ଗୋଡ଼ ସୁଗ୍ରୀ ନେଲି ଆଉ ସେ ମୋତେ ଆଶୀର୍ବାଦ ଦେଲେ। ଦଶନ୍ଧି ଦଶନ୍ଧି ଧରି ଜିଲ୍ଲା ରାଜନୀତିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମିଶ୍ର ଓ ସିଂହଦେଓ ପରିବାର କେବଳ ନିର୍ବାଚନ ସମୟରେ ନୁହେଁ, ବର୍ଷ ତମାମ ବ୍ୟକ୍ତିଗତ ଆକ୍ଷେପରୁ ବିରତ ରୁହନ୍ତି ନାହିଁ ଉଭୟ ପରିବାରର ରାଜନେତା। ଦୀର୍ଘ ତିନି ପିଢ଼ି ଧରି ଉଭୟ ପରିବାର ରାଜନୈତିକ ଶତ୍ରୁତା ଭାବରେ ବେଶ ଜଣାଶୁଣା, ତେଣୁ ପ୍ରଥମ ଥର ପାଇଁ ରାଜା ପରିବାରର କୌଣସି ସଦସ୍ୟ ନରସିଂହ ମିଶ୍ରଙ୍କ ଘରକୁ ଯିବା ଏବେ ଚର୍ଚ୍ଚାର ବିଷୟ। ନିଜେ କଳିକେଶ ବି କହିଛନ୍ତି ମୁଁ ପ୍ରଥମ ଥର ପାଇଁ ଗଲି, ହେଲେ ନରସିଂହଙ୍କ ସାନ ପୁଅ ତଥା ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର କହିଛନ୍ତି ଅର୍ପଣ ରଥ ମାଧ୍ୟମରେ ଆମକୁ ନିମନ୍ତ୍ରଣ ଦିଆଯାଇ ନାହିଁ, ଆମ ଘରୁ ଗୁଆ ଚାଉଳ ସଂଗ୍ରହ କରାଯାଇ ନାହିଁ, ତେଣୁ ଗୁଆ ଚାଉଳ ନିଆଯାଉଥିବା ଘରକୁ ମହାପ୍ରସାଦ ଦିଆଯାଉଥିବା କଥା କୁହାଯାଉଥିବା ବେଳେ ଆମକୁ କେମିତି ଦେଲେ, ବୋଧେ ବୁଲୁ ବୁଲୁ ଆମ ଘରକୁ ପଶି ଆସିଲେ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି କାମକୁ ମୁଁ ନିନ୍ଦା କରୁଛି, ହେଲେ କଳିକେଶ କହିଥିଲେ ମୁଁ ପ୍ରଥମ ଥର ତାଙ୍କ ଘରକୁ ଯାଇଛି, ପରିବାରର ସଦସ୍ୟଙ୍କୁ ଭେଟିକି ଆସିଛି, ତେଣୁ ଏହାକୁ ରାଜନୀତି କରାନଯାଉ। କିନ୍ତୁ ସଙ୍ଗୀତା ସିଂହଦେଓଙ୍କୁ କେବେ ମହାପ୍ରସାଦ ଦେବେ ଏ ପ୍ରଶ୍ନରେ କଳିକେଶ କହିଥିଲେ ସିଏ ତ ଆମ ଘରେ ରହୁଛନ୍ତି, ସମୟ ଦେଖିଦେବା। ଚାଉଳ ଗୁଆ ତ ଆମର ଘରୁ ନାଇଁ ନେଇଥାଏ, ଆଉ ସେମାନେ କହୁଛନ୍ ଯେତେବେଳେ ଯେ ଗୁଆ ଚାଉଳ ଯେନ୍ମାନେ ଦେଇଥିଲେ ତାଙ୍କର ଘରକେ ଆମେ ପ୍ରସାଦ ଧରିକିରି ଯାଉଛୁ ବୋଲିକିରି, ସେଟା ଭୁଲ କଥା ହେ। ମୁଇଁ ଭାବୁଛେ ଏଇଟା ଏମାନେ ଆମର ପଡ଼ାରେ ବୁଲୁଥିଲେ ବୋଲି ଆମର ଘରକେ ପଶିଗଲେ, ଆଶୀର୍ବାଦ ନେଇ ଆସିଥିଲେ, ଆଶୀର୍ବାଦ ନେଇକିରି ଗଲେ। ଦେଖୁନ୍ ନ୍ୟୁଜ୍ରେ ଆସ୍ବାର୍ ଲାଗି କରିଛନ୍ ବୋଲି ତ ମୋତେ ବି ଲାଗୁଛେ ଦେଖିଲେ, କିନ୍ତୁ ଯଦି ରାଜନୀତିକ ଉଦ୍ଦେଶ୍ୟରେ ଏଇଟା କରିଛନ୍ ବୋଲେ ବହୁତ ଖରାପ କଥା ବୋଲି ମୁଁ କହିମି। ଯେ ପହିଲା ତ କଥା ଯେ ଭଗବାନଙ୍କର ନାଁରେ ରାଜନୀତି କରିବାଟା ଗୋଟେ ଭଲ ଜିନିଷ ନୁହେଁ। ସେ ଦ୍ୱିତୀୟ ଜିନିଷରେ ହେଲା ଯେ ମାଆଙ୍କର ପାଖକେ ଆସିକିରି ତାଙ୍କୁ ରାଜନୀତି କାମରେ ୟୁଜ୍ କରିବାଟା ଗୋଟେ ବହୁତ ଖରାପ କଥା ହେ। କିନ୍ତୁ ମୁଁ ଭାବୁଛେ ବୋଧେ ଯେ ସେମାନେ ରାଜନୀତି ଲାଗି ନେଇ ଆସିଥିବେ ବୋଲିକିରି, ଦେଖାଯାଉ ଲୋକ ବିଚାର କରିବେ। ମୁଇଁ ତ ନେଇ ଭାବିବାର ପ୍ୟାଲେସ୍ର ଗେଟ୍ ସବୁବେଳେ ସବୁଙ୍କ ଲାଗି ଖୋଲା ବୋଲିକିରି, ଖାଲି ଆଗ ସେ ତିହାର ବେଲ୍କେ ସକାଳୁ ଖୁଲେ ବୋଲି ଜାନେ, ମୁଁ ବହୁତ ଛୋଟ ବେଳେ ସ୍କୁଲ ବେଳେ ଯାଇଛେ, କିନ୍ତୁ ତାର ପରେ ଆର୍ ମୁଁ କେବେ ନେଇଯାଏ ନାଇଁ। ଏଇଟା ଧର୍ମର କଥା ଅଛି, ସମାଜର କଥା ଅଛି, ଏଇଟା ଭିତରେ ରାଜନୀତିର କିଛି ଜାଗା ନାଇଁନ, ତେଣୁ ଏଇଟାକୁ ରାଜନୀତିକୁ ଉଦ୍ଦେଶ୍ୟ ଦେଖିବା ଲାଗି ଉଚିତ ନଥିବ। ନାଇଁ ମୋତେ ମୁଁ ମୋ ପ୍ରଥମ ଥର ତାଙ୍କ ଘରକୁ ଯାଇଛି ଆଉ
ତାଙ୍କର ପୁଅ ତାଙ୍କ ତାଙ୍କ ଧର୍ମପତ୍ନୀ ଆଉ ତାଙ୍କ ନାତିକୁ ଭେଟିକରି ଆସିଛି। ସେ ତ ଆମର ଘରେ ରହୁଛନ୍ତି ବଲାଙ୍ଗୀରରେ, ବଲାଙ୍ଗୀର ଟାଉନ, ବଲାଙ୍ଗୀର ଆସେମ୍ବଲି କନଷ୍ଟିଚୁଏନ୍ସି ଲାଗି ଏ କାମଟା ଆରମ୍ଭ କରିଛୁ ଆମେ। ଆଉ ପରବର୍ତ୍ତୀ ଦିନରେ ଦେଖିବା, ଯଦି ଟାଇମ୍ ହେବ ଆଉ ଆମେ କରିପାରିବା ବାକି ଜାଗାରେ ବି ଦେବା ଲାଗି ଚେଷ୍ଟା କରିବା। ନରସିଂହଙ୍କ ଘରେ କଳି କେସ୍, କାରଣ ଯାହା ହେଉନା କାହିଁକି ରାଜନୀତିରେ ହଟଚମଟ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଜଗା ଏକାଠି କଲା, ନା ଜଗାକୁ ନେଇ ରାଜନୀତି। ଚକା ଆଖି ସବୁ ଦେଖୁଛି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।